ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ସ୍ୱାଧୀନତା ଦିବସ ଉପରେ ଏକ 10 ଲାଇନ୍ର ଭାଷଣଟିଏ। ତ ଡେରି ନକରି ଚାଲନ୍ତୁ, ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ଆଜି ଅଗଷ୍ଟ 15, 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜିର ଏହି ପବିତ୍ର ଦିନରେ ସମସ୍ତ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ, ମଙ୍ଗଲ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଏମିତି ଅନେକ ବୀରପୁତ୍ରମାନଙ୍କ ଅବଦାନ ରହିଛି। ତେବେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଶପଥ ନେବା ଯେ ଆମ ଦେଶର ସଦାସର୍ବଦା ସମ୍ମାନ ରକ୍ଷା କରିବା ଓ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ଟେ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।